ମାନେ ଆଜି ମୋର ମୋ ନଣନ୍ଦ ସାଙ୍ଗରେ ଏଇଟା ଲାଷ୍ଟ ଭିଡ଼ିଓ, କାହିଁକି ନା ଆଜି ଆମେ ପଳେଇ ଯାଉଛୁ ରାଉରକେଲା ଆଉ ପୁଣି କେବେ ଆସିବୁ ପୁଣି କେବେ। ସେଥିପାଇଁ ମୋ ନଣନ୍ଦ କହିଲେ, ଭାଉଜ ଆଜି ତମେ ରେଷ୍ଟ କର, ମୁଁ ରୋଷେଇ କରିଦେବି। ଏମିତିରେ ତ ସେ ସବୁଦିନ ରୋଷେଇ କରେ, ଆଜି କରିଦେଉଛି। ଆଉ ଦେଖନ୍ତୁ, ଆଜି ହେଲା ଡଙ୍କ ଆଳୁ ମସଲା ଦେଇକି ହେଇଛି ଆଉ ତାପରେ କଙ୍କଡ଼ା ରଖା ହେଇଛି। ସିଏ ଆଉ ତାଙ୍କ ଭାଇ ଆଉ ବାପା ଖାଇବେ। ଦହି ବାଇଗଣ ଆଇଟମ୍ ହେଉଛି, ଆପଣମାନେ ଦେଖିଥାନ୍ତୁ ଦେଖ ଆମର କ'ଣ କ'ଣ ଆଇଟମ୍ ହେଉଛି। ଏଠି ଦେଖିପାରୁଥିବେ, ଖୁଡ଼ି କଙ୍କଡ଼ା କରୁଛନ୍ତି। ଆସିଥିଲେ ବିକ୍ରି, କିଣି ଦେଇଥିଲେ। କଙ୍କଡ଼ା ରୋଷେଇ ହେବ। ନଣନ୍ଦ, ତାଙ୍କ ଭାଇ ଆଉ ଆମ ବାପା ଖାଇବେ। ବାପା ମୋର ଆମେ ସବୁ ତିନି ଜଣ ପଳେଇବୁ ଆଉ ସେଥିପାଇଁ ରୋଷେଇ କରିଦେବେ। କଙ୍କଡ଼ା ଅଛି, ଦେଖନ୍ତୁ। ଆଜି ମଙ୍ଗଳବାର। ମଙ୍ଗଳବାର ଖାଇବାରେ ହେଇଛି ଉଷୁନା ଭାତ, କଦଳୀ ଆଳୁ, କଦଳୀ ଗୋଟା ଭଜା ହେଇଛି ମସଲା ଦେଇକି। ତାପରେ ଆମର ହେଇଛି, ଦେଖନ୍ତୁ, ଦହି ବାଇଗଣ। ଏଇଟା ହେଲା ଡଙ୍କ ଆଳୁ ମସଲା ଦେଇକି ହେଇଛି ସାଧା। ଏତିକି ହେଲା ସାଧା ଆଇଟମ୍ ଉପରେ। ଆଉ ଏଇଟା ହେଇଛି ଆଇଁଷ ଉପରେ। ପୁଅର ଗୋଟେ ଅଣ୍ଡା ସିଝା ହେଇଛି। ଆଉ ଖୁଡ଼ି ତାଙ୍କ ପୁଅ ପାଇଁ କରିଛନ୍ତି, କଙ୍କଡ଼ା ପୋଡ଼ି ଦେଇଛନ୍ତି ଆଉ ଆଜି ପଳେଇବେ ବୋଲି। ଆଉ ଏଇଠି ତାଙ୍କ ଭଉଣୀ କରିଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ କଙ୍କଡ଼ା ଝୋଳ। ଆଉ ଏଇଠି ଖୁଡ଼ି କରିଛନ୍ତି, ସାଲାଡ଼ କରିଛନ୍ତି। ଆଜି ଆମ ସାଧା ଆଉ ଆଇଁଷ ଆଇଟମ୍ରେ ଏତିକି ହେଇଛି। ଆପଣମାନଙ୍କର କ'ଣ କ'ଣ ସବୁ ହେଇଛି, କମେଣ୍ଟ ଜରିଆରେ ଜଣାଇବେ। ଏଠି ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ବାଢ଼ିକି ନେଇ ଆସିଛି। ଆଉ ଏପଟେ ତାଙ୍କ ଭାଇ ଖାଉଛନ୍ତି ଆଉ ସେପଟେ ବାପା ଆଉ ମୋ ନଣନ୍ଦ। ସୁନା, କ'ଣ ହେଲା? ଓ ବେଟା। ପଡ଼ି ଯାଇଥିଲା ବୋଲି କି ଉଠି ପାରୁନୁ। ଏ ଦେଖ, ମାମାକୁ ମାଇଲା, ମାଡ଼ ଖାଇବୁ। ସବୁ ଦେଇ ସାରିଲା ପରେ ଆମେ ଖୁଡ଼ିର ମୋର ନେଇ ଆସିଥିଲୁ। ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ। ଆଉ ଖୁଡ଼ି ଗୋଟେ ଏକ୍ସଟ୍ରା ଆଇଟମ୍ କରିଦେଇଛନ୍ତି, ବାଇଗଣ ଆଳୁ ପୋଡ଼ିକି ଚୋଖା କରିଦେଇଛନ୍ତି ମୋ ପାଇଁ। ଆଉ ଖୁଡ଼ି ଆଜି ପଖାଳ ଖାଉଛନ୍ତି। ଆଉ ଖୁଡ଼ି ସାଙ୍ଗରେ ଆଜି ଲାଷ୍ଟ ଭିଡ଼ିଓ। ଆପଣମାନେ ଲାଇକ୍ କରିଦେବେ।